ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ନକଲି ହୀରା ପାଠଟିକୁ ପଢ଼ିବା। ଏଠାରେ ନକଲି ହୀରା କ'ଣ, ଆମେ ପାଠଟିକୁ ପଢ଼ି ବୁଝିଲେ ଯାଇ ଜାଣିପାରିବା ସେ ନକଲି ହୀରାଟି କ'ଣ। ତ ଏଠାରେ ଗୋଟେ ରାଜାର କଥା କୁହାଯାଇଛି, ଚିତ୍ରରୁ ଜଣାପଡ଼ୁଛି। ତ ଆମେ ପାଠଟିକୁ ପଢ଼ିବା। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ତ ନିଜ ପୁତ୍ରକୁ ରାଜପଦରେ ବସାଇବା ପାଇଁ ସେ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ସେ ରାଜା ମନସ୍ଥ କଲେ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ରାଜ ଦରବାରରେ ମନ୍ତ୍ରୀ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ, ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ଠିକ୍ ଉତ୍ତର ମୋତେ ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ତ ସେମାନେ କହିଲେ, ପାରିଷଦ ବର୍ଗ, ନିଃସନ୍ଦେହ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବୋଲି ରାଜା କହିଲେ। ରାଜା ପାରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ସେମାନଙ୍କୁ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ସେ ପ୍ରଦାନ କଲେ। ଏହି ସମୟରେ ରାଜା ଦେଖିଲେ, ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ, ମାତ୍ର ଜଣେ ଯୁବକ ଚୁପଚାପ ହୋଇ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ, ତାହା କହିଲ ନାହିଁ? ତ ସେ କହିଲା, ବ୍ୟକ୍ତି ଜଣକ, ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। ମହାରାଜ, ଆପଣ ବୁଦ୍ଧିମାନ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା। ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି ବୋଲି ରାଜା କହିଲେ। ତୁମେ ଆନନ୍ଦରେ ପ୍ରକାଶ କର। ତ ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି ବୋଲି ରାଜା କହିଲେ ଏବଂ ତୁମ ହୀରା ତୁମେ ନିଅ। ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲା ଯେ ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ତ ରାଜା କହିଲେ ଯେ ଅପେକ୍ଷା କର, ତୁମର ଉତ୍ତର ମଧ୍ୟ ମୁଁ ଦେବି। ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମ୍ଭେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ। ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ତ ଏହା ଶୁଣି ରାଜା ପୁଣି କହିଲେ ଯେ କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ମୁଁ ଅସଲି ହୀରା ଦେଇଛି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ହିଁ ନିଯୁକ୍ତ ହେବେ। ତାପରେ ସେହି ପାରିଷଦ ବର୍ଗ ସବୁ ରାଜାଙ୍କୁ କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା, ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ ବୋଲି ସେମାନେ ସମସ୍ତେ କହିଲେ। ମୋତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ତ ରାଜା ସେମାନଙ୍କୁ ବୁଝାଇ କହୁଛନ୍ତି ଯେ କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଆମେ ଯେତେ ବଡ଼ ଅସୁବିଧା ପଡ଼ୁନା କାହିଁକି ଆମକୁ, ଆମେ ସବୁବେଳେ ସତ୍ କଥା ହିଁ କହିବା ଉଚିତ। ପିଲାମାନେ, ଆଜ୍ଞା ମଣିମା, ଆପଣଙ୍କ ଆଜ୍ଞା ମଣିମା କହି ସମସ୍ତେ ଭୁଲ ମାଗିଲେ। ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ ଅଟେ ବୋଲି ରାଜା ସେମାନଙ୍କୁ କହିଲେ। ତୁମ୍ଭମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ତ ସମସ୍ତେ ରାଜାଙ୍କୁ ଗୋଡ଼ ମାଗି କ୍ଷମା ପ୍ରାର୍ଥନା କଲେ ଯେ ଆମକୁ କ୍ଷମା କରିଦିଅନ୍ତୁ ମହାରାଜ, ଆମର ଭୁଲ ହେଇଗଲା। ଏହାର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ କରିବା।